ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଗର ରାତିରେ ଉଜାଗର କାହିଁକି ରୁହନ୍ତି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ମହାଶିବରାତ୍ରିର ରାତିରେ କାହିଁକି ଉଜାଗର ରୁହନ୍ତି? ଚଳିତ ବର୍ଷ ମହାଶିବରାତ୍ରି ମାର୍ଚ୍ଚ 8 ତାରିଖ 2024ରେ ପଡ଼ୁଛି। ହିନ୍ଦୁ ଧର୍ମରେ ଅଧିକାଂଶ ଦେବତା ଏବଂ ଦେବୀଙ୍କୁ ଦିନରେ ପୂଜା କରାଯାଏ, କିନ୍ତୁ ପ୍ରଦୋଷ କାଳ ଏବଂ ରାତି ସମୟରେ ଶିବ ପୂଜା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ହେଲେ କାହିଁକି ମହାଶିବରାତ୍ରି ସମୟରେ ମଧ୍ୟରାତ୍ରିରେ ଉଜାଗର ରହିବାର ଏକ ପରମ୍ପରା ଅଛି? ଆସନ୍ତୁ ଜାଣିବା, ମହାଶିବରାତ୍ରିରେ ଜାଗ୍ରତ ହୋଇ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ କ'ଣ? ମହାଶିବରାତ୍ରି ସମୟରେ ରାତିରେ କାହିଁକି ଜାଗ୍ରତ ରହିବା ଉଚିତ? ଭଗବାନ ଶିବ ବିନାଶକାରୀ ଶକ୍ତିର ତତ୍ତ୍ୱ ଏବଂ ତମଗୁଣର ଅଧିଷ୍ଠାତା ଅଟନ୍ତି। ରାତି ବିନାଶକାରୀ ସମୟକୁ ପ୍ରତିପାଦିତ କରେ ଏବଂ ଶିବ ବିନାଶର ଦେବତା। ତେଣୁ ରାତି ସମୟ ଶିବଙ୍କ ପାଇଁ ଅଧିକ ପ୍ରିୟ ଅଟେ। କିଛି ଜୀବ ଯେଉଁମାନେ ଦିନସାରା ସେମାନଙ୍କର କାର୍ଯ୍ୟ କରନ୍ତି, ରାତିରେ ଶେଷ ହୁଏ। ରାତି ସମୟରେ ସମଗ୍ର ବିଶ୍ୱ ନୀରବ ରହିଥାଏ। ଏପରି ପରିସ୍ଥିତିରେ ଶିବଙ୍କ ସହ ଯୋଗାଯୋଗ କରିବା ସହଜ ହୋଇଥାଏ। ଯିଏ ସର୍ବଦା ଧ୍ୟାନରେ ଥାଏ, ଶାନ୍ତ ମନ ଥିବା ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଅନ୍ତି। ଏହି କାରଣରୁ ଜାଗର ଦିନ ରାତିରେ ଲୋକମାନେ ଉଜାଗର ରହିଥାନ୍ତି। ବିଶ୍ୱାସ ଅନୁଯାୟୀ, ମହାଦେବ ଏହି ରାତିରେ ଶିବ ଲିଙ୍ଗରେ ରୁହନ୍ତି। ତେଣୁ ଯିଏ ଶିବଙ୍କୁ ପ୍ରକୃତ ହୃଦୟରେ ସ୍ମରଣ କରେ, ସେ ଶିବଙ୍କୁ ପ୍ରସନ୍ନ କରିନିଏ। ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମହାଶିବରାତ୍ରିର ରାତି ମଧ୍ୟ ସ୍ୱତନ୍ତ୍ର। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ମହାଶିବରାତ୍ରିର ରାତିରେ ବ୍ରହ୍ମାଣ୍ଡରେ ଗ୍ରହ ଏବଂ ତାରାମାନଙ୍କର ଏପରି ସ୍ଥିତି ସୃଷ୍ଟି ହୁଏ, ଯେଉଁଥିପାଇଁ ଏକ ବିଶେଷ ଶକ୍ତି ଉପରକୁ ପ୍ରବାହିତ ହୁଏ। ତଥା ଇକ୍ୱିନକ୍ସ ଅର୍ଥ ହେଉଛି, ଏହି ସମୟରେ ଗ୍ରହର କେନ୍ଦ୍ରୀୟ ଫୁଗଲ ଫୋର୍ସ ଏକ ବିଶେଷ ଉପାୟରେ କାମ କରେ ଏବଂ ଏହି ଶକ୍ତି ଉପରକୁ ଗତି କରେ, ଯାହାଦ୍ୱାରା ଲୋକମାନେ ଏହି ପ୍ରାକୃତିକ ଶକ୍ତିର ଲାଭ ପାଇପାରିବେ। ଏହି ସମୟରେ ମେରୁଦଣ୍ଡ ସିଧା ହେବା ଆବଶ୍ୟକ। ଆମେ ଶୋଇବା ସମୟରେ ଆମ ଶରୀର ପ୍ରଣାଳୀ ଶକ୍ତି ପାଏ ନାହିଁ। ଏହି କାରଣରୁ ମହାଶିବରାତ୍ରିର ରାତିରେ ଜାଗ୍ରତ ରହିବାକୁ ପରାମର୍ଶ ଦିଆଯାଇଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଓಂ ନମ ଶିବାୟ।